ବିଜେଡିରେ ଯେଉଁ ଅଙ୍କ କଷା ଚାଲିଛି, ବାକି ତକ ଯେଉଁ ପ୍ରାର୍ଥୀ ତାଲିକା ବାକି ରହିଯାଇଛି, 21 ବିଧାନସଭା ଆସନ ଏବଂ 3 ଲୋକସଭା ଆସନ, ଏହାକୁ ନେଇ ସମସ୍ତଙ୍କ ଫୋକସ୍ ରହିଛି। ହୁଏତ ଅନ୍ତପକ୍ଷେ ଆଶା କରାଯାଉଛି ଯେ ଆଜି ହୁଏତ ବିଜେଡି ସୁପ୍ରିମୋ ଏହି ଆସନମାନଙ୍କ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିପାରନ୍ତି। ରାୟଗଡ଼ାରେ ବି ଜୋରଦାର ଜମିଛି ପ୍ରଚାର। ନିଜ ନିଜ ସମର୍ଥକଙ୍କ ସହିତ ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି 3 ଦଳର ପ୍ରାର୍ଥୀମାନେ। ନାମାଙ୍କନ ଦାଖଲ ପରେ ବିଜେଡି ପ୍ରାର୍ଥୀ ଲାଲବିହାରୀ ହିମିରିକା ନିଜ ସମର୍ଥକଙ୍କ ସହିତ ପ୍ରଚାର ଚଳାଇଛନ୍ତି। ତେବେ ରାୟଗଡ଼ାରେ ନିର୍ବାଚନୀ ପାଣିପାଗ କେମିତି ଅଛି ଜାଣିବା ପାଇଁ ସିଧାସଳଖ ଯିବା ରାୟଗଡ଼ା। ସେଠାରେ ଅଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ପ୍ରଚାର ରେସ୍ରେ ଏବେ କିଏ ଆଗରେ ସେଠି? ହଁ ପ୍ରବୀଣ, ପ୍ରଚାରରେ ବିଜେଡି ଦଳ ଆଗୁଆ ରହିଛି। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଲାଲବିହାର ହିମିରିକା ପ୍ରଚାର କାମକୁ ଜୋରଦାର କରିଛନ୍ତି। ସେ ନିଜର ସମର୍ଥନ ସହିତ ଦିନରାତି ଏକ କରିଦେଇଛନ୍ତି। ବିଗତ ଦିନରେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଥିଲା ସେ ଯୋଜନାକୁ ପାଥେୟ କରି ସେ ନିର୍ବାଚନ ଲଢ଼ୁଛନ୍ତି। ଆମ ସହିତ ଅଛନ୍ତି ଲାଲବିହାର ହିମିରିକା, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, କେଉଁ ଆଧାରରେ ଆପଣ ନିର୍ବାଚନ ଲଢ଼ୁଛନ୍ତି, କ'ଣ ସବୁ ମୁଦ୍ଦା ରହିଛି? ଆମର ମୁଦ୍ଦା ହେଲା ବିକାଶର ମୁଦ୍ଦା, ବିକାଶର ଧାରା ଅବ୍ୟାହତ ରହିଛି, ସେଇ ବିକାଶକୁ ଆମେ ମୁଦ୍ଦା କରିକି ଲଢ଼ୁଛୁ। ନବୀନ ବାବୁଙ୍କର ଯେଉଁ କାର୍ଯ୍ୟଶୈଳୀ, ନବୀନ ବାବୁଙ୍କର ଯେଉଁ ବିକାଶ ଧାରା, ସେଇ ଧାରାକୁ ନେଇ ଆମେ ନିର୍ବାଚନ ଲଢ଼ୁଛୁ। ଆପଣ କେତେ ଦୂର ଆଶାବାଦୀ ଆଗାମୀ ନିର୍ବାଚନ ବୈତରଣୀ ପାର ହେବା ପାଇଁ? ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ମୋତେ ଲୋକ ଭୋଟ ଦେବେ, କାରଣ ମୁଁ ଏ ଅଞ୍ଚଳ ପାଇଁ, ଏରିଆ ପାଇଁ ବହୁତ କିଛି କାମ କରିଛି। ନବୀନ ବାବୁଙ୍କ ଆଶୀର୍ବାଦରେ ବହୁତ ଗୁଡ଼ାଏ କାମ ହେଇଛି ଏବଂ ଆହୁରି ହେବାର ଅଛି। ତେଣୁ ଲୋକଙ୍କର ଯେଉଁ ସାହା ଭରସା ଅଛି ନବୀନ ବାବୁଙ୍କ ଉପରେ ଅଛି, ନିଶ୍ଚିତ ଭାବରେ ଆସ୍ଥା ପ୍ରକଟ କରିବ ବୋଲି ମୁଁ ଆଶାବାଦୀ। ସେ ଯେମିତି କହୁଥିଲେ ବିଗତ ଦିନରେ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି ତାକୁ ସେ ଆଧାର ସେ ନିର୍ବାଚନ ଲଢ଼ୁଛନ୍ତି। ଆଉ ଜଣେ ଅଛନ୍ତି ତୁଙ୍ଗ ନେତା, କୁହନ୍ତୁ କେଉଁ ଆଧାର ଆପଣ ନିର୍ବାଚନ ଲଢ଼ୁଛନ୍ତି, କେତେ ଦୂର ଆଶାବାଦୀ? ଆମର ସବୁ ଆଶା ଆଉ କିଛି ନାହିଁ। ଯାହା ଏ 19 ବର୍ଷରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ରାସ୍ତାଘାଟ ହେଉ, ପାଣି ସୁବିଧା ହେଉ, ବିଜୁଳି ସୁବିଧା ହେଉ, ଏଜୁକେସନ୍ ପିଲାମାନଙ୍କୁ ଯେମିତି ଠିକ୍ ଭାବରେ ହଷ୍ଟେଲରେ ଜଏନ୍ କରିଲେ ତାଙ୍କର ଖାଇବା ବ୍ୟବସ୍ଥା, ବହି, କପଡ଼ା ସବୁ ପ୍ରକାର ସୁବିଧା କରୁଛନ୍ତି। ସେଥିପାଇଁ ଆମେ ଯେଉଁ ଆଶା କରୁଛୁ, ଯେତିକି ଏ 19 ବର୍ଷରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ହଜାର ହଜାର ଭୋଟ୍ ଅଧିକରେ ଆମେ ଜିତୁ ବୋଲିକରି ପୁରା ଆଶାରେ ଭରସାରେ ଲୋକଙ୍କର ବୟରେ ଅଛୁ। 3 ଥର ଏହି ବିଧାନସଭା କ୍ଷେତ୍ରରେ ନିର୍ବାଚିତ ହୋଇଛନ୍ତି ଲାଲବିହାରୀ ହିମିରିକା ଏବଂ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ଆମ ସହିତ ଆଉ କିଛି ବନ୍ଧୁ ଅଛନ୍ତି, ଆପଣ କୁହନ୍ତୁ କେଉଁ ଆଧାରରେ ଆପଣ ନିର୍ବାଚନ ଲଢ଼ୁଛନ୍ତି? ଆଜି ନବୀନ ପଟ୍ଟନାୟକ ଆମର ପ୍ରଧାନ ମୁଖ୍ୟମନ୍ତ୍ରୀ ହେଲା ପରେ ଆମ ଓଡ଼ିଶାର ବିକାଶ ଯେମିତି ଚାଲିଛି ସବୁ ଦିଗରେ, ଏମିତିକି ମମତା ଯୋଜନାଠାରୁ ଆରମ୍ଭ କରି ହରିଚରଣ ଯୋଜନା ପର୍ଯ୍ୟନ୍ତ ଅନେକ କାର୍ଯ୍ୟ, ରାସ୍ତାଘାଟ ପାଣି ଆଣିକି ତାକୁ ଯଦି କହିବା ତାହେଲେ ଦିନ ସରିଯିବ ତାଙ୍କର ଉନ୍ନତିମୂଳକ କାମ। ତେଣୁ ଲୋକମାନେ ନବୀନ ବାବୁ ହିଁ ଆମକୁ ଦରକାର, ତାଙ୍କର ଶାସନ, ତାଙ୍କର ସେବା ଆମକୁ ଆହୁରି ସବୁଦିନ ପାଇଁ ରହୁ ଏହା ଆଶା କରୁଛନ୍ତି। ଆଉ ସବୁ ଜାଗାରେ ଉନ୍ନତି ହେଇଛି, ସବୁ ଜାଗାରେ ଶିକ୍ଷା କ୍ଷେତ୍ରରେ ହେଉ, ପାଣି, ରାସ୍ତାଘାଟ କ୍ଷେତ୍ର ହେଉ, ଆମର ପକ୍କା ଘର କ୍ଷେତ୍ର ହେଉ, ସବୁ ପ୍ରକାର ଉନ୍ନତି ହେଇଛି। ଯାହା ହଜାର ହଜାର ଲୋକ ଆମକୁ ବି କହୁଛନ୍ତି ଆମ ପୁଣି ସେ ବିଧାୟକ ହିମିରିକା ବାବୁ ରହନ୍ତୁ, ଆମେ ଭୋଟ ଦେବୁ, ଆଉ ଅଧିକା ଅଧିକା ଆମ ଅଞ୍ଚଳର ଅନେକ କାମ କରିବୁ, ଏହା ଲୋକଙ୍କର ମତ ଅଛି। ଆମେ ବି ସେ ଦଳର ଅଛୁ, ଆମେ ନିଜେ ଲିଭେଇଛୁ ତାଙ୍କର କାର୍ଯ୍ୟକ୍ରମକୁ। ତେଣୁ ଆଉ ଥରେ ନିଶ୍ଚିତ ଭାବରେ ଆମେ ହିମିରିକା ବାବୁଙ୍କୁ ଅଧିକ ଭୋଟର ଜିତେଇ ଆଉ ଶଙ୍ଖ ଚିହ୍ନକୁ ନବୀନ ବାବୁଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଜନସାଧାରଣ ଚାହୁଁଛନ୍ତି। ସେ ଯେମିତି କହୁଥିଲେ ମମତା ଯୋଜନା ଠାରୁ ଆରମ୍ଭ କରି ହରିଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯୋଜନା ଏଇଠି ହେଇଛି, ସେ ଯୋଜନା ଆଧାରରେ ସେମାନେ ନିର୍ବାଚନ ଲଢ଼ୁଛନ୍ତି ଏବଂ ବିଜୟ ଲାଭ କରିବେ। ରାୟଗଡ଼ା ଜିଲ୍ଲାର ଜେକେପୁର ଅମର ରତନ ସାହୁ, କଳିଙ୍ଗ ଟିଭି। ଅମୂଲ୍ୟ, ଇଏ ତ ଥିଲା ବିଜେଡିର କଥା, କିନ୍ତୁ ବିଜେପି ଏବଂ କଂଗ୍ରେସର ହାଲ କ'ଣ? ଅମୂଲ୍ୟ, ଇଏ ତ ଥିଲା ବିଜେଡିର କଥା, କିନ୍ତୁ ବିଜେପି ଏବଂ କଂଗ୍ରେସର ହାଲ କ'ଣ? ସେଠି ବିଜେପି ଏବଂ ଯେଉଁ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ସେମାନେ କେମିତି ପ୍ରଚାର ଚଳାଇଛନ୍ତି?
ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଅମୂଲ୍ୟଙ୍କ ସହିତ। ଅମୂଲ୍ୟ ରତ୍ନ ସାହୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍, ଯିଏକି ବର୍ତ୍ତମାନ ବିଜେଡି ତରଫରୁ ସେଠି କିଭଳି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସ୍ଥାନୀୟ ପ୍ରାର୍ଥୀ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ କଡ଼ା ଫାଇଟ୍ ହେବ ବିଜେଡି ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ବୋଲି କହୁଥିଲେ ଏବଂ ଖୁବ୍ ଆଶାବାଦୀ ବି ରହିଛନ୍ତି ଏଥରକ ବିଜେଡି ଭଲ ପ୍ରଦର୍ଶନ କରିବା ନେଇ। ସିଧାସଳଖ ରାୟଗଡ଼ାରୁ ଆପଣ ସିଧା ପ୍ରସାରଣ ଦେଖୁଥିଲେ।